ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସେଇମାନେ ଏବଂ ସେମାନଙ୍କ ଅଭିଭାବକମାନେ ନିହାତି ଭାବରେ ଚିନ୍ତାରେ ରହିଛନ୍ତି ଯେ ଏ ବର୍ଷ ଯେଉଁ ପରୀକ୍ଷା ହେବ, କେଉଁ ଢାଞ୍ଚାରେ ପରୀକ୍ଷା ହେବ, ଆଉ କେଉଁଭଳି ପ୍ରଶ୍ନପତ୍ର ଆସିବ। ତେଣୁକରି ସେଇମାନଙ୍କର ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଏ ଭିଡ଼ିଓଟି ବନାଇଛି। ତେଣୁକରି ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ସହିତ ଅନ୍ୟ ସାଙ୍ଗସାଥୀମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ପିଲାମାନେ ତୁମମାନେ ଜାଣିଥିବ ଯେ ବୋର୍ଡ ପକ୍ଷରୁ ସୂଚନା ମିଳିସାରିଛି ଯେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ। ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ ମାନେ ପୂର୍ବରୁ ଯେମିତି ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେଉଥିଲା, ଏଥର ସେମିତି ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ, ଆଉ ସେଇ ଗୋଟିଏ ପରୀକ୍ଷାକୁ ହିଁ ନେଇ ରେଜଲ୍ଟ ନିର୍ଦ୍ଧାରିତ ହେବ। କିନ୍ତୁ ପୂର୍ବଥର କ'ଣ ହେଉଥିଲା ନା SA1 ପରୀକ୍ଷା ହେଉଥିଲା, SA2 ପରୀକ୍ଷା ହେଉଥିଲା, ଦୁଇଟି ପରୀକ୍ଷା ହେଉଥିଲା, ଆଉ ଦୁଇଟି ଯାକର ପରୀକ୍ଷା ମାର୍କ ମିଶୁଥିଲା ଏଥିରୁ 40% ତା ସହିତ FA1 20% FA ଯେତେ ପରୀକ୍ଷା ହେଉଥିଲା ଫର୍ମାଟିଭ୍ ଆସାଇନମେଣ୍ଟ ଟେଷ୍ଟ ଯେଉଁଟାକି ସ୍କୁଲ ହେଉଥିଲା ତା ସହିତ 20% ମାର୍କ ମିଶିକି ଟୋଟାଲ 100% ରେଜଲ୍ଟ ଆସୁଥିଲା। କିନ୍ତୁ ଏଥର ସେମିତି ହେବନି, ଏଥର ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ, ଆଉ ସେଇ ଗୋଟିଏ ପରୀକ୍ଷାର ମାର୍କକୁ ନେଇକି ହିଁ ତୁମର ରେଜଲ୍ଟ ନିର୍ଦ୍ଧାରିତ ହେବ। ସେଥିପାଇଁ ପିଲାମାନେ ଦେଖ, ପିଲା ଯେଉଁ ପ୍ରଶ୍ନପତ୍ର ଆସିବ କେଉଁଭଳି ପ୍ରଶ୍ନପତ୍ର ଆସିବ, ତେଣୁକରି ଏ ଭିଡ଼ିଓଟି ବହୁତ ପୂର୍ବରୁ ବନାଉଛି କାହିଁକି ନା ପିଲାମାନେ ସେଇ ହିସାବର ପ୍ରସ୍ତୁତିଟା ଏବେଠାରୁ ଆରମ୍ଭ କରାଇ ନେବେ, ବୁଝିପାରୁଛ। ତେଣୁକରି ଆଜିର କ୍ଲାସ୍ରେ ମୁଁ କ'ଣ କରିବି ନା ସାହିତ୍ୟର ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନପତ୍ର ଯିବା, ସେ ପ୍ରଶ୍ନପତ୍ର ଦେଖିବା ଯେ କେଉଁ ଟାଇପ୍ର ପ୍ରଶ୍ନପତ୍ର ଆସିବ। ପୂର୍ବରୁ ତ ପିଲାମାନେ ଜାଣିଥିଲେ ଯେ MCQ ପାଟର୍ଣ୍ଣର ପ୍ରଶ୍ନ ଆସୁଥିଲା, ଯାହାଫଳରେ କି MCQ କୋଶ୍ଚିନ୍କୁ ପ୍ରିପାରେସନ୍ କରୁଥିଲେ। କିନ୍ତୁ ଏଥରକ ଯେଉଁ ପରୀକ୍ଷା ଢାଞ୍ଚା ହେବ ପୂର୍ବ ବର୍ଷ ଭଳି ଢାଞ୍ଚାର ପରୀକ୍ଷା ହେବ, ତେଣୁକରି ପୂର୍ବ ବର୍ଷ ଯେଉଁ ଢାଞ୍ଚାର ଥିଲା ସେଇ ଢାଞ୍ଚାର ଗୋଟେ ପ୍ରଶ୍ନପତ୍ର ତୁମମାନଙ୍କୁ ହିଁ ନେଇକି ଆସିଛି। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବା, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ ତୁମମାନଙ୍କ ପାଇଁ ବହୁତ ସାରା ପରିଶ୍ରମ କରି ଭିଡ଼ିଓ ବନାଉଛି, ତେଣୁକରି ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ କରିଅଛ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନ ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଏ ବର୍ଷ ଯେଉଁ ପରୀକ୍ଷା ହେବ ବୋର୍ଡ ହିଁ ଗୋଟିଏ ପରୀକ୍ଷା କଣ୍ଡକ୍ଟ କରିବ, ଆଉ ବାକି ଯେତିକ ପରୀକ୍ଷା ସେତିକ ସ୍କୁଲ୍ କଣ୍ଡକ୍ଟ କରିବ, ଯେମିତିକି ପ୍ରି ଟେଷ୍ଟ ଏକ୍ଜାମ୍, ଟେଷ୍ଟ ଏକ୍ଜାମ୍, ତା ସହିତ ପ୍ରି ବୋର୍ଡ଼ ଏକ୍ଜାମ୍, ଏ ତିନିଟାକ ଏକ୍ଜାମ୍ ସ୍କୁଲ୍ କଣ୍ଡକ୍ଟ କରିବ। ଆଉ ଏ ତିନିଟାକ ମାର୍କ କେବେ ହେଲେ ସାର୍ଟିଫିକେଟ୍ରେ ମିଶିବ ନାହିଁ ବା ରେଜଲ୍ଟ କାଉଣ୍ଟିଂ ପାଇଁ ହିସାବ ହେବ ନାହିଁ, ଏଇଟା କେବଳ ପିଲାମାନଙ୍କର ପ୍ରସ୍ତୁତି ଗୋଟେ ପ୍ରକାର, ବୁଝିପାରୁଛନ୍ତି। ସ୍କୁଲ୍ ତିନିଟା ଏକ୍ଜାମ୍ କଣ୍ଡକ୍ଟ କରିବ, ଗୋଟେ ହେଉଛି ପ୍ରି ଟେଷ୍ଟ, ଟେଷ୍ଟ, ପ୍ରି ବୋର୍ଡ଼, ଆଉ ବୋର୍ଡ଼ ଏକ୍ଜାମ୍ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ କରିବ ଯେଉଁଟାକି ଫାଇନାଲ୍ ଏକ୍ଜାମ୍ଟା, ବୁଝିପାରୁଛ। ଫାଇନାଲ୍ ଏକ୍ଜାମ୍ର ମାର୍କ ହିଁ ତୁମର ରେଜଲ୍ଟ କାଉଣ୍ଟିଂ ପାଇଁ ରେଜଲ୍ଟ ପାଇଁ ବ୍ୟବହାର ହେବ। ପିଲାମାନେ ଦେଖ, ଓଡ଼ିଆରେ 100 ମାର୍କର ପ୍ରଶ୍ନ ଆସିବ ବୋଲେ ଆଉ 80 ମାର୍କର ପ୍ରଶ୍ନ ଆସିବନି, କେତେ ମାର୍କର 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି ଅବଜେକ୍ଟିଭ୍ରେ କେତେ ମାର୍କର 50 ମାର୍କର ପ୍ରଶ୍ନ ଆସିବ, ଅବଜେକ୍ଟିଭ୍ରେ କେତେ ମାର୍କର ପ୍ରଶ୍ନ ଆସିବ 50 ମାର୍କର, ଏବଂ ସବଜେକ୍ଟିଭ୍ରେ 50 ମାର୍କର ପ୍ରଶ୍ନ ଆସିବ। ପିଲାମାନେ ଦେଖିଦିଅ, ଅବଜେକ୍ଟିଭ୍ରେ ତ ଆଉ MCQ ଆସିବନି, କେଉଁ ଭଳିଆ ପ୍ରଶ୍ନ ଆସିବ, ଏମିତି ଯେମିତି ଲେଖା ହେଇଛି 1 ନମ୍ବର ପ୍ରଶ୍ନ ଦେଖ, ଏକ ପଦରେ ଉତ୍ତର ଲେଖ, କ'ଣ ଏକ ପଦରେ ଉତ୍ତର ଲେଖ। 2 ନମ୍ବର ପ୍ରଶ୍ନ ଦେଖ କ'ଣ ଲେଖିଛି, ଶୂନ୍ୟ ସ୍ଥାନ ପୂରଣ କର, କ'ଣ କର ଶୂନ୍ୟ ସ୍ଥାନ ପୂରଣ କର। ତାପରେ ପିଲା 3 ନମ୍ବର ଦେଖ କ'ଣ ରହିଛି, କ'ଣ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ, କ'ଣ କରିବ ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ପିଲା ଦେଖ, ଏଇସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କେବଳ କୋଶ୍ଚିନ୍ ପାଟର୍ନ ତୁମମାନଙ୍କୁ ଦେଖାଇ ଦେଉଛି। ତାପରେ 4 ନମ୍ବର ଦେଖ, ସ୍ତମ୍ଭ ମିଳନ, କ'ଣ ପିଲେ ସ୍ତମ୍ଭ ମିଳନ। ପିଲେ ବାସ୍ତବିକ MCQ କୋଶ୍ଚିନ୍ ପାଟର୍ନ ଠାରୁ ଏଇ ଯେଉଁ କୋଶ୍ଚିନ୍ ପାଟର୍ନ ନିହାତି ଭାବରେ ବହୁତ ଭଲ, କାହିଁକି ନା MCQରେ ତୁମେ ଗୋଲ୍ ବୁଲେଇ ଦେଲେ ଭୁଲ ହେଇଗଲେ ଆଉ ମାର୍କ ମିଳିବନି, କିନ୍ତୁ ଆଧିରେ ତୁମେ ଯାହା ହେଲେ କିଛି ନା କିଛି ମାର୍କ ପାଇଯିବ ଆଟେଣ୍ଡ କଲେ, ବୁଝିପାରୁଛ ନା ନାହିଁ। ତେଣୁକରି 5 ନମ୍ବର ଦେଖ, ଗୋଟିଏ ଲେଖାଏଁ ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବ, କେଉଁ କାରଣ ଯୋଗୁଁ କାଠ ଚିରା ହୋଇପାରୁନଥିଲା, ବୁଝିପାରୁଛନ୍ତି। ଗଳ୍ପ ବିଭାଗରୁ ଆସିଛି, କ'ଣ ଏଇଟା ଗଳ୍ପ ବିଭାଗରୁ ଆସିଛି, ପଦ୍ୟ ବିଭାଗରୁ ଆସିବ, ଗଦ୍ୟ ବିଭାଗରୁ ଆସିବ, ଗଳ୍ପ ବିଭାଗରୁ ଆସିବ, ବ୍ୟାକରଣରୁ ମଧ୍ୟ ଆସିବ। ତାପରେ ପିଲା ଦେଖ, 6 ନମ୍ବର, ଗୋଟିଏ ଶବ୍ଦର ଉତ୍ତର ଲେଖ, ସାମ୍ବ ସୂର୍ଯ୍ୟଙ୍କୁ ପୂଜା କରି କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ, ଏଇଟା ଏକାଙ୍କିକାରୁ ଆସିଛି, କେଉଁଠୁ ଆସିଛି ଏକାଙ୍କିକାରୁ, କୁଷ୍ଠରୋଗରୁ ମୁକ୍ତି ହୋଇଥିଲେ, ବୁଝିପାରୁଛ। ତାପରେ 7 ନମ୍ବର ଦେଖ, ଗୋଟିଏ ବାକ୍ୟର ଉତ୍ତର ଲେଖ, ବାକ୍ୟରେ ଆସକ୍ତି କହିଲେ କ'ଣ ବୁଝ, ବୁଝିପାରୁଛଟି, ଏସବୁ ବ୍ୟାକରଣ ବିଭାଗରୁ ଆସିଲା। 8 ନମ୍ବର ଯିବା ଦେଖ, ଅଶୁଦ୍ଧି ଶୋଧନ କର, ଅଶୁଦ୍ଧି ସଂଶୋଧନ କର, ଆଦିରୁ ଯେଉଁଟା ଅଶୁଦ୍ଧି ଅଛି ଯେଉଁ ଠିକ୍ ବାକ୍ୟ ଠିକ୍ ଶବ୍ଦଟିକୁ ଲେଖିବ, ବିସର୍ଜନ ଯେଉଁ କ'ଣ ଅଶୁଦ୍ଧି ଅଛି ତାକୁ ସଜାଡ଼ିକି ଲେଖିବ। ତାପରେ 9 ନମ୍ବର ଦେଖ, ଗୋଟିଏ ଶବ୍ଦରେ ବାକ୍ୟର ଉତ୍ତର ଲେଖିବ, କ'ଣ କରିବ ଗୋଟିଏ ଶବ୍ଦରେ ବାକ୍ୟର ଉତ୍ତର ଲେଖିବ, ଯେମିତି ବାକ୍ୟାଂଶ କାହାକୁ କୁହାଯାଏ, ରାମକେରି ଛନ୍ଦର ଏକ ଉଦାହରଣ ଦିଅ, ଉତ୍ପେଖା ଅଳଙ୍କାରର ଏକ ଉଦାହରଣ ଦିଅ, ବୁଝିପାରୁଛଟି। ତାପରେ 10 ନମ୍ବର ପ୍ରଶ୍ନ ଦେଖ, ଠିକ୍ ଥିଲେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ, ତାହେଲେ ଠିକ୍ ଭୁଲ ବି ପଡ଼ିବ, ସ୍ତମ୍ଭ ମିଳନ ବି ପଡ଼ିବ, ଶୂନ୍ୟ ସ୍ଥାନ ପୂରଣ କର ପଡ଼ିବ, ଆଉ ଏକ ପଦରେ ଲେଖ ପଡ଼ିବ,
गोटे वाक्य उत्तर लेख ए टाइप र प्रश्न आसवाक जाऊँगी तेणुक तुम प्रिपेरेसन प्रस्तुति यही भाव में आरंभ कर दि आपल सब बड़ कथ हूँ जी जिते भल भाव में नोट्स प्रिपेरेसन कर तार से भल भाव में कौन भल मार्क आसीज तेणुक एवं तुमको कही रखुच्छी भल भाव में नोट्स प्रस्तुति करके रख टेस्ट पेपर को पढ़वा चाढ़ा बंद कर एवं बुझिपार ना ना तापर पे देख आम जो सब्जेक्ट विभाग पे सब्जेक्ट विभाग में कौन होता ना एसए वन तुम केवल रचना घोषि जाऊ एसए टू केवल दरखास्त घोषि जाऊ कि एथर कौन दुईटाक भल भाव प्रस्तुति होगी बोर्ड परीक्षा को जीव देख पे प्राय 120 शब्दर उत्तर लिख 7 मार्क रही प्रश्न मूल्य के 7 मार्क तापर पे देख परवर्त प्रश्न कौन रही षलार्थ लिख गोटे गद्यर लंग क्वेश्चन तापर गद्यर षलार्थ से पद्यर लंग क्वेश्चन पद्यर षलार्थ बुझिपार तापर पे देख पुणी पलि आसला लंका जात्रा निम्त राघव प्रयास वर्णना कर पद्यर लंग क्वेश्चन तापर पुणी कौन आस पद्यर षलार्थ तापर पे देख कौन आपर देखीद पे कौन आठ कौन रचना कौन पे रचना जोटा कि 10 मार्क रचना जोटा कि 10 मार्क कौन कौन परिवेश प्रदूषण रथयात्रा तुम जीवन लक्ष्य पे रचना तुम एवं प्रस्तुत हो पार कमी ना जितेबले जो पर्व जाऊँ बेस कर तुम रचना लेख एवं रथयात्रा गला तेणुक निहाती भाव में रथयात्रा उपर तुम कौन कर रचना प्रस्तुति कर बुझिपार्टी रथयात्रा एवं गला तेणु रथयात्रा रचन टी बर्तमान कौन कर तुम्हें प्रस्तुति कर सरला रथयात्रा तापर जापर पे देख कौन पड़े ये तुमर जड़े सांग मैट्रिक परीक्षार प्रथम 10 जन भितर स्थान पाई अभिनंदन जड़े एक पत्र लिख एटा कौन पड़ी पत्र पे पत्र अर देख कौन पड़ी दरखास्त पत्र लिखन पत्र लिखन अर रे कौन आसखास्त से रचना देख ल 10 मार्क ये पत्र अर आस जो दरखास्त से 6 मार्क प्रश्न के 6 मार्क सरला पे 4 नंबर सरला पर प्रश्न 5 नंबर प्रश्न हो जाए देख 5 नंबर आस पे अनुच्छेद कौन पे अनुच्छेद अनुच्छेद पे देखी दिव अनुच्छेदा पड़ आनुच्छेद आस 10 मार्क के 10 मार्क तेनालीरू परीक्षा तुम मिस कर भल भाव अनुच्छेदा पढ़ी अनुच्छेद को बेस् करके जहाँ सब प्रश्न पचार तार भल भाव सुंदर अक्षर तार कौन कर उत्तर लेख पे देख लमी कौन प्रश्न आसूँ आउ परवर्त समय आतीक सब प्रश्नपत्र रही तार वीडियो नहीं कि आसबि आदा तुम मैंने उपकृत हो कि ना सेटा कमेंट सेक्शन कमेंट कर जनवा सहित अगर सांगसाथी मेयर करके जनइब आ पाने जिते बड़े भी स्कूल में भी जो तीन टाइम एग्जाम हम जोटा कि कहली तार मार्क तुम बोर्ड परीक्षा मिसब ना कि एग्जाम गुड़िक तुम कौन कर तुमको प्रिपेरेसन कर तेणुक से एग्जाम को हाल्का नबनी भल भाव में प्रिपेरेसन करो कौ एग्जाम हम स्कूल गोटे हूँ प्री टेस्ट हम तापर टेस्ट हम तापर बोर्ड परीक्षा पूर्व गोटे हम प्री बोर्ड एग्जाम कौन प्री बोर्ड एग्जाम तेणुक भल भाव में परीक्षा प्रस्तुति में एवं लगि पड़ निहाती भाव में गोटे कौन हम भल रेजल्ट तुम्हें कर ठीक अच्छे पे रोचे आउ एक क्लास भेट हाँ से समस्त ठार।